କଟକରେ ବିଜେଡ଼ିର ମିଶ୍ରଣ ପର୍ବ। କଟକ ଜିଲ୍ଲା ସଭାପତି ଦେବାଶିଷ ସାମନ୍ତରାୟଙ୍କ ବାସଭବନରେ କଂଗ୍ରେସ ଓ ବିଜେପିର ଶତାଧିକ କର୍ମୀ ଓ ସିଏମ୍ସିର ଅଟୋ ଆସୋସିଏସନର କର୍ମକର୍ତ୍ତା ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି। ଆସନ୍ତା ମାର୍ଚ୍ଚ 24ରେ କଟକରେ ପୌର ନିର୍ବାଚନ ଅନୁଷ୍ଠିତ ହେବାକୁ ଥିବାବେଳେ ଏହି ମିଶ୍ରଣ ପର୍ବ ବିଜେଡ଼ି ପାଇଁ ଅଧିକ ଫଳପ୍ରଦ ସାବ୍ୟସ୍ତ ହେବ ବୋଲି କହିଛନ୍ତି କଟକ ଜିଲ୍ଲା ସଭାପତି ଦେବାଶିଷ ସାମନ୍ତରାୟ। 20 ଓ 23 ନମ୍ବରରୁ ଅନେକ ଟାଣୁଆ ନେତା ଓ କର୍ମୀ ବିଧିବଦ୍ଧ ଭାବେ ବିଜେଡ଼ିରେ ଯୋଗ ଦେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ସ୍ୱଚ୍ଛ ତଥା ନିର୍ମଳ ଶାସନ ସେମାନଙ୍କୁ ବିଜୁ ଜନତା ଦଳ ପ୍ରତି ଆକୃଷ୍ଟ କରିଛି ବୋଲି କହିଛନ୍ତି ନୂଆକରି ଦଳରେ ଯୋଗ ଦେଇଥିବା କର୍ମୀ ଓ ନେତା। 20 ନମ୍ବର ୱାର୍ଡରୁ କଂଗ୍ରେସର ଟାଣୁଆ ନେତା ବିଜୟ ବାରିକ, ବିଜେପି ନେତ୍ରୀ କୁମ୍ଭା ବାରିକ ବିଜେଡ଼ିକୁ ନିଜ ଦଳ ଭାବେ ବାଛିଛନ୍ତି। କଟକର ଅନେକ ଉନ୍ନତିମୂଳକ କାର୍ଯ୍ୟ ବିଜେଡ଼ି ଦ୍ୱାରା ସମ୍ଭବ ହୋଇଛି, ତେଣୁ ସମସ୍ତେ କଟକର ବିକାଶ ଦିଗରେ ଚିନ୍ତା କରୁଥିବାରୁ ଏକ ହୋଇ କାମ କରିବା ଠିକ୍ ବୋଲି କହିଛନ୍ତି ସେମାନେ। ଅନ୍ୟପଟେ ଅଟୋ ଆସୋସିଏସନର 5000 ସଦସ୍ୟ ମଧ୍ୟ ଏକଜୁଟ ହୋଇ ବିଜେଡ଼ିକୁ ସମର୍ଥନ କରିବେ ଓ କଟକ ମେୟର ପ୍ରାର୍ଥୀ ସୁବାସ ସିଂ ତଥା କର୍ପୋରେଟରଙ୍କୁ କଟକବାସୀଙ୍କ ସମର୍ଥନ ମିଳିବ ବୋଲି ଆଶା ରଖିଛନ୍ତି ସମସ୍ତେ। ବ୍ୟୁରୋ ରିପୋର୍ଟ, ରାଇଜିଂ ଓଡ଼ିଶା।